ଆଜି ଆମେ ତିଆରି କରିବା ଚକୁଳି। ସାଧାରଣତଃ ଆମେ ଚକୁଳି ବନାଇଥାଉ, ତ ତାଠାରୁ ଟିକିଏ ଡିଫରେଣ୍ଟ ଅଛି ଆଜିକାର ଚକୁଳି। ଏଟା ବହୁତ ଟେଷ୍ଟି ଆଉ ବହୁତ କଅଁଳିଆ ହୋଇଥାଏ। ଏମିତିରେ ବି ଆମେ ଖାଇପାରିବା। ଆଉ ଯେଉଁଟା କମ୍ ସମୟରେ, ସହଜ ଉପାୟରେ, ଘରେ ଥିବା କିଛିଟା ସାମଗ୍ରୀରେ ଆମେ ବନେଇବା ଆଜିର ଏଇ ଚକୁଳି। ବିଶେଷ କରି ଚକୁଳି ପିଠାଟା କ୍ଷୀର ସହିତ, ଚଟଣି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସମସ୍ତେ ପସନ୍ଦ କରିଥାନ୍ତି। ଦେଖିପାରୁଥିବେ, କେତେ ଆମର ଜାଲିଦାର ହୋଇଛି ଆମର ଚକୁଳି ପିଠାଟି। ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହୋଇଯାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଘରେ ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଏଇ ତିନୋଟି ସାମଗ୍ରୀ ମୁଁ ନେଇଯାଇଛି। ଅଲରେଡ଼ି ଏହାକୁ ମୁଁ ଭିଜେଇ ଦେଇଥିଲି। 2 କପ୍ ଅରୁଆ ଚାଉଳ, 1 କପ୍ ବିରି, ଆମର ଚୋପା ଛଡ଼ା ଯାଇଛି ତ ସେଇ ବିରି, ଗୋଟେ ଛୋଟ ବଡ଼ ଚାମଚ ଘି। ଏହାକୁ ମୁଁ ପୁରା ଫୁଲ୍ ପୁରା ନାଇଟ୍ ଭିଜେଇ ଦେଇଥିଲି। ଭଲ ଭାବରେ ଭିଜିଲେ ଆମର ପିଠା ପରଫେକ୍ଟ ତିଆରି ହୋଇପାରିବ। ଯେଉଁ 1 କପ୍ ବିରି ନେଇଛି, ତ ସେଇ ସେମ୍ କପ୍ରେ 2 କପ୍ ଅରୁଆ ଚାଉଳ ନେଇଥିଲି। ସାଧାରଣତଃ ଘରେ ଥିବା ଅରୁଆ ଚାଉଳ, ସେଇଆକୁ ନେଲେ ପିଠା ଭଲ ହୋଇଥାଏ। ମାର୍କେଟରୁ ଅରୁଆ ଚାଉଳ କିଣିଲେ ସେଗୁଡ଼ାକ ପିଠା ଭଲ ହୋଇନଥାଏ। ତ ଘରୋଇ ଚାଉଳ ନେଲେ ବହୁତ ଭଲ ପିଠା ହିଁ ହୋଇଥାଏ। ଏସବୁକୁ ଆମେ ଗୋଟେ ଜାଗା କରିନେବା। ଏହାକୁ ଗୋଟେ ଜାଗାରେ କରି ନେଇ ସାରିଲା ପରେ ଏହାକୁ ଆମେ ଭଲସେ ଧୋଇ ନେବା। ତିନି ଚାରି ଥର ପାଖାପାଖି ଧୋଇ ନେବା, ଯେମିତି ତାହାର ମଇଳା ଅଂଶ କିଛି ନ ରହେ। ଏସବୁ ଧୋଇ ସାରିଲା ପରେ ଆଉ ଫ୍ରେଶ୍ ପାଣି ଦେଇଦେବା। ତାକୁ ଗୋଟେ ଜାଗା ଛାଣି ନେବା, ନହେଲେ ଆମେ ଡାଇରେକ୍ଟ ଜାରରେ ଛାଣି ଛାଣି କରି ନେଇଯିବା ଏସବୁକୁ। ଆଉ 1 କପ୍ ନଡ଼ିଆ ଦେଇ ଦେଉଛି। ଏଠି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ତାର ବ୍ରାଉନ୍ କଲର୍ ଚୋପାକୁ ତ ଛଡ଼ାଇ ନେଇଯାଇଛି, ତ କିଛି ବି ତାର ଚୋପା ଅଂଶ ନାହିଁ। ମାନେ ଚାହିଁଲେ ଚୋପା ଥିବା ନଡ଼ିଆକୁ ବି ନେଇପାରିବେ। ଏସବୁକୁ ଆମେ ଦେଇଦେବା। ଏମିତି ତ ଗ୍ରାଇଣ୍ଡିଙ୍ଗ ହେଇପାରିବନି ନା, ସେଥିପାଇଁ 2 ଚାମଚ ପାଖାପାଖି ପାଣି ଦେଇଦେବା। ଦେଇକି ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ତିଆରି କରିନେବା। ଆମର ପିଠା ତିଆରି କରିବା ପେଷ୍ଟ ତିଆରି ହୋଇଗଲା। ଯେମିତି କିଛି ଖଦଡ଼ା ଅଂଶ ନ ହୁଏ। ଦେଖିପାରୁଥିବେ, ପୁରା ପେଷ୍ଟ ଚିକଣ କରି ବାଟି ହୋଇଛି। ଏବେ ଆମେ ଏହାକୁ ଅଲଗା ଏକ ଜାଗାକୁ କାଢ଼ି ନେବା। ଏହାକୁ ଅଲଗା ଏକ ଜାଗାକୁ କାଢ଼ି ନେଇ ସାରିଲା ପରେ କରି ଗୋଟେ ରାତି ପାଇଁ ଛାଡ଼ିଦେବା ଯେ ଆମର ଆଣଟା ପୁରା ଫୁଲିଯିବ। ଆମେ କିଛି ଇନୋ କି ସୋଡ଼ା ଦେବା ନାହିଁ। ଯେଉଁମାନେ ସଙ୍ଗେ ସଙ୍ଗେ ପିଠା କରିବାକୁ ଚାହୁଁଛନ୍ତି, ତ ଗୋଟେ ପ୍ୟାକ୍ ଇନୋ ଦେଇ ପିଠା କରିପାରିବେ। ଆପଣମାନେ ଚାହିଁଲେ 5-6 ଘଣ୍ଟା ଟାଇମ୍ ଦିଅନ୍ତୁ ବା ଫୁଲ୍ ରାତି ଟାଇମ୍ ଦିଅନ୍ତୁ ଫୁଲିବା ପାଇଁ। ଏବେ ଦେଖନ୍ତୁ, ଆମର ଆଣଟି ପୁରା ଫୁଲି ଯାଇଛି। ଦେଖିଲେ ଜାଣିପାରୁଥିବେ, ଆଣରେ ନା ସୋଡ଼ା ନା ଇନୋ କିଛି ବି ଆମେ ଏଥିରେ ଦେଉନେ। ପୁରା ଡାଇରେକ୍ଟ ପିଠା କରିବା। ଏ ଆଣରେ ବଢ଼ିଆ ପିଠା ବି ବନିବ, ଦେଖିଲେ ବି ଜାଣିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେଲି। ତ ପିଠାଟା ଟିକେ ଟେଷ୍ଟ ପାଇଁ ତ ଛୋଟ ଫୁଲ୍ ଚାମଚ ଚିନି ଦେଇଦେଲେ। ଆଉ ଦେଇକି ୟାକୁ ଭଲସେ ଟିକେ ଗୋଳେଇ ନେବା। ମାନେ ଚାହିଁଲେ ଚିନି ଦେଇପାରନ୍ତି ବା ନ ଦେଇପାରନ୍ତି। ଦେଲେ ଟିକେ ପିଠାର ଟେଷ୍ଟ ବଢ଼ିଆ ଲାଗିଥାଏ। ଆଉ ଆମେ ଭଲସେ ଗୋଳେଇ ନେବା। ଏବେ ଆମର ରେଡ଼ି ହୋଇଗଲା ପିଠା ତିଆରି କରିବା ପାଇଁ ଆଣ। ନେକ୍ସଟ ପ୍ରୋସେସ୍ ହେଲା ଗୋଟେ ତାୱା ବସାଇବା। ପରେ ତେଲ ବା ଘିଅ କିଛି ବି ଦେବାନି, ଡାଇରେକ୍ଟ ପିଠା ତିଆରି କରିବା। ଗୋଟେ ଫୁଲ୍ ଚାମଚ ଆଣ ଦେଇଦେଲେ। ହାଲକା ଟିକେ ସ୍ପ୍ରେଡ୍ କରିବା, ବେଶୀ ସ୍ପ୍ରେଡ୍ କରିବାନି। ଏବେ ଆମେ ଏହାକୁ କଭର୍ କରିନେବା। ପିଠା ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। 1 ମିନିଟ୍ ଭିତରେ ଆମର ପିଠା ହୋଇଯାଏ। ଏବେ ଆମର ପିଠା ତିଆରି ହେଇସାରିବନି, ତ କାଢ଼ିକି ଆମେ ଦେଖିବା। ଏବେ ଦେଖନ୍ତୁ, ଆମର ପିଠା ହେଇଯାଇଛି କି ନାହିଁ। ଦେଖିଲେ ଜାଣିପାରୁଥିବେ, ପିଠାର ଉପର ଅଂଶ ପୁରା ଶୁଖିଲା ଶୁଖିଲା ହୋଇଯାଇଛି। ପିଠା ଆମର କେତେ ଜାଲିଦାର ହୋଇଛି, ଦେଖିଲେ ଆପଣମାନେ ଜାଣିପାରୁଥିବେ। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ପିଠା ଏମିତି ତିଆରି କରିନେବା। ସେ ଟାଇମ୍ ବି ଲାଗିନଥାଏ। ଖୁବ୍ କମ୍ ସମୟ ମଧ୍ୟରେ ଆମର ପିଠା ପୁରା ପରଫେକ୍ଟ ହୋଇଯାଇଥାଏ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ତ ନିଶ୍ଚୟ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।